ଜାଣିଛି ମୁଁ ଦିଦି କିନ୍ତୁ ତୁମେ शुभ संवाद शुभ संवाद काली राम अभिषेक हब अयोध्यारे ମୁଁ ଜାଣେ ଏ ସମ୍ବାଦ ଶୁଣି ନିଶ୍ଚୟ ଖୁସି ହେବ ତମେ संवाद किंतु मु खुशी କାହିଁକି ପିତାମାନେ ଥିବା କାର୍ଯ୍ୟ ହୋଇଛ ଦୁଃଖିତ ଏବେ ଦୁଃଖ ନିଶ୍ଚୟ ତୁମର ହାତରେ କହିବି କଥା କୁହ କିବା ତୁମ ଇଚ୍ଛା କହିବାକୁ ଇଚ୍ଛା ଥିଲେ ମଧ୍ୟ କହିବାକୁ ଆଶୟ ସଂକୋଚ କାଳେ ଅବା ଏ ଶୁଣ ଏତେ ଭୁଲ କଥା এইটোৱে ভুল সংস্কৃতি সম্পূৰ্ণ ভুল ମୁଁ ରାବଣ ରାଣା ଦେଇ କରୁଛି ଶପଥ ନିଶ୍ଚୟ ତୁମର ଇଚ୍ଛା କରିବି ପୂରଣ प्रियतम ବନ୍ଧୁର ଦୈବଟିକର ରହିଅଛ ମୋର ଅପ୍ରକୃତ ମାଗି ନାହିଁ ବୋଲି କାହିଁ ତୁମେ ମଧ୍ୟ ଦେଲ ନାହିଁ ଚାଚି ହଁ ରହିଛି ନିଶ୍ଚୟ କିନ୍ତୁ ତୁମେ ମାଗି ନାହ ଦେଲେ ମୁଁ ମଧ୍ୟ ଭୁଲ ବସେ ତାହା କରିନି ପୂରଣ ଆଜି ଯେତେବେଳେ ହୋଇଛି ଶରଣ ସେ 2 କୋଟି ବର ବିନିମୟ ମାଗି ନିଅ 4 କୋଟି ବର ମାଗ ମାଗ ପ୍ରିୟ ସତ୍ୟଭ୍ରଷ୍ଟ ହେବ ନାହିଁ ତ ନା ନା କହିକେ ରାମର ଶପଥ କରିଛି ଯେତେବେଳେ ସତ୍ୟଭ୍ରଷ୍ଟ ହୋଇବି କି କେବେ ମାଗ ହେଲେ ଶୁଣ ପ୍ରଥମ ବରରେ ଭାରତ ହେବ ରାଜା ଅଯୋଧ୍ୟା କଟକେ ଆଉ ଦ୍ୱିତୀୟ ବରରେ ରାମ ହେବ 14 ବର୍ଷ ପାଇଁ ବନବାସୀ। ତୁମେ କଣ କହିଲ ରାଣୀ ତୁମ ଅନ୍ତରର କଥା କର ପରିହାସ ପରିହାସ ନୁହେଁ ଏ ଅନ୍ତରର ବାସ୍ତବିକ କାମନା ରକ୍ଷା କରି ମାଗିନି ଅନ୍ୟ ବର କିଛି କାହିଁକି ଭରତ ଗଣ ତୁମର ପୁତ୍ର ନୁହେଁ ମୁଁ କଣ କିଣ ଯାচ্ছি ମୋର ପୁତ୍ର ମୋର 2 କୋଟି ଚକ୍ଷୁ ତେବେ ଭରତ ରାଜା ହେବା କଥା ଶୁଣି ଏପରି ଅସ୍ଥିର ହେଉଛ କାହିଁକି ଭାରତକୁ ରାଜ୍ୟ ଦେବାରେ ମୋର ଆପତ୍ତି ନାହିଁ ରାଣୀ କିନ୍ତୁ ରାମ ବନେ ଯିବା କଥା ଶୁଣି ପ୍ରାଣ ଭାଇ ମୋର ହୋଇଯାଏ ତେବେ ଭରତ ଆଜି ଶପଥ କରୁଥିଲା କାହିଁକି ରାମ ବନ ମଗ ଯିବା ପାଇଁ କଣ ମାଗିବ ବୋଲି ତୁମେ ନଥିଲା ବିଶ୍ୱାସ କହି ରାମ ଯେହେତୁ ମୋର ଆଦରର ଧନ ମୋ କଥାର ରାଣୀ ପ୍ରତ୍ୟାହାର କରେ ଦ୍ୱିତୀୟ ବରକୁ କାହିଁକି? ଏହି ବର କରିବେ ମାଗିକି ଅବଶ୍ୟ ବରକୁ କାହିଁକି ଏହି ବର ବିନା ଅନ୍ୟ ବରରେ କାହିଁକି ବର ଭାରତକୁ ଆଣି ତାର ମାତୃର ଜୀବନ କାଲି ତାକୁ ଅଯୋଧ୍ୟାରେ କରିବି କିନ୍ତୁ ରାମମାନେ ଯାଉ ବୋଲି କହିବି କିପରି ଯେଉଁ ସୂର୍ଯ୍ୟ ବଂଶ ସତ୍ୟ ଲାଗି ଧର୍ମ ଲାଗି ହେଲେ ଆମର ଧରାରେ ସେହି ବଂଶରେ ଜନ୍ମ ଲଭିରାମ ସେହି ସ୍ନେହ ହେବ ତୁମେ ସତ୍ୟ ଭ୍ରଷ୍ଟ କିନ୍ତୁ ମୋର ସେହି ଏକ ପ୍ରାର୍ଥନା 14 ବର୍ଷ ରାମ ବନକୁ ଯିବ ଇନ୍ଦ୍ର ଅନୁରୋଧ ରକ୍ଷା
ପ୍ରାଣ ମୋର ରାମର ଅଧୀନା। ରାମ ଗଲେ ମାନେ ନିଶ୍ଚୟ ପ୍ରାଣ ମୋର ପ୍ରାଣ ଭିକ୍ଷା ଦିଅ ରାଣୀ। ଯେପରି ଭରତ ଅଭିଷେକ ଦେଖିବି ନେତ୍ରରେ। ପୁତ୍ର ସ୍ନେହରେ ତୁମେ ସତ୍ୟ ଭ୍ରଷ୍ଟ ହେଇପାର, ମୁଁ ଫେରାଇ ପାରିବି ନାହିଁ। ତୁମେ ଯାହା କରିପାରିବ ନାହିଁ, ମୁଁ ରାମକୁ ଡକାଇଛି ତାହା କହିବା ପାଇଁ। ଜଗଦାନନ୍ଦ ପଠାଇଲା ପରେ ସ୍ୱର୍ଗ ଯାଇ ରଘୁ ଅଜ ଦିলীପ ବାର୍ତ୍ତା କେବେ ମତେ ତୀବ୍ର ଅଭିଶାପ। କିନ୍ତୁ ସେଇ ଏକ ମୋର ପ୍ରାର୍ଥନା, ରାମ 14 ବର୍ଷ ବନକୁ ଯିବ ହେଇଯିବ। କଣ ହୋଇଛି ମା? ଆକ୍ରମିତ ଗଜରାଜ ସଭା ପିତା କାହିଁକି ଲୋକଙ୍କୁ ଭୂତରେ? ତୁମକୁ ଅତି ସ୍ନେହ କରିବାର ଫଳ ଭୋଗନ୍ତି ପିତା। ମହାରାଜା ମୋ ନିକଟେ କରିଥିଲେ ସତ୍ୟ, କାଳେ ତୁମେ ରଖି ପାରିବ ନାହିଁ ବୋଲି ସନ୍ତାବିତ ଅଯୋଧ୍ୟା ନୃପତି। କହନା କୈକେୟୀ, ମୃତ୍ୟୁର ବାକ୍ୟ କହନା ରାମକୁ। ଅଯୋଗ୍ୟ ଅଧମକେ ପୁତ୍ର ରାମ ପିତୃ ସତ୍ୟ କରିବ ଲଙ୍ଘନ। ମା ଧନ୍ୟ ସେ ପୁତ୍ରର ଜୀବନ ସତ୍ୟ ରହି ଧର୍ମ ମାର୍ଗେ ତୁମର ଆଦେଶ ପୁଣି ପିତାଙ୍କର ସମ୍ମତି ଅଛି ଯେ କାର୍ଯ୍ୟ ନିଶ୍ଚୟ ହସି ହସି କରିବି ସେ କାର୍ଯ୍ୟ। କୁହ ମା କି ସତ୍ୟ ପାଳନ ପାଇଁ ଦେଇଛ? 14 ବର୍ଷ ପାଇଁ ବନେଇ ଯିବ ତୁମେ, ଆଉ ଭରତ ହେବ ରାଜା ଅଯୋଧ୍ୟା କଟକେ। ଧନ୍ୟ ଧନ୍ୟ ଆଜି ଆମର ଜୀବନ। ପ୍ରାଣ ପ୍ରିୟ ଭାଇ ମୋ ଭରତ ରାଜା ହେବ ଅଯୋଧ୍ୟା ନଗରୀ। ପିତା ସତ୍ୟ ହୋଇବ ବା ଏହା ଠାରୁ ବୈଭାଗ୍ୟ ନାହିଁ। सामान्य कथा जो मंच असुविधा राजा हरिश्चंद्र होइछे सही भानुवंश कीर्ति भाई सामान्य कथा पाई तुम पके साजनाई एही कुलता मां कौन सी शपथ
ମାଙ୍କ ଆଦେଶ ପୁଣି ପିତାଙ୍କର ସତ୍ୟ ଲାଗି 14 ବର୍ଷ ଭାଇ ଚଳିଯିବି ବନେ। ହଁ ହଁ ଚଳିଯିବି ବନେ। ଭାଇ ତୁମେ ଯଦି ପିତୃ ସତ୍ତ୍ୱେ ଚଳିଯିବ ବନେ ରାମାୟଣ ଅଯୋଧ୍ୟାରେ ରହିବ କି ଆଦମ ଲକ୍ଷ୍ମଣ ସତ୍ୟସନ୍ଧ ରଘୁନାଥ ପିତୃ ସତ୍ତ୍ୱେ ହେଲେ ବନବାସୀ ମାତୃ ପ୍ରେମେ ବନେ ଯିବ ଅଧମ ଲକ୍ଷ୍ମଣ ହଁ ହଁ ଅଧମ କାଳ ରାତ୍ରି ଆଜି ତୁମେ ମୋ ନାହିଁ ଶେଷ ସୂର୍ଯ୍ୟ ଦେବ ଆଜି ତୁମେ ଆସ ନାହିଁ କିରଣ ନ ପାଇଲେ କାଳ ରାତ୍ରି ନ ହେଉ ପ୍ରଭାତ ରାମ ମୋର ନ ଯାଉ କାନରେ ରାମ ମୋର ନ ଯାଉ କାନରେ ରାମ ନିଶ୍ଚୟ ପାଳିବ ରାତ୍ରି ନିଶ୍ଚୟ ରାମ ଯିବ ବନେ ଆଉ ଭାରତ ହେବ ରାଜା ଅଯୋଧ୍ୟା କଟରେ ପାଟରାଣୀ ଆଉ ହସିଲେ ପାଟ